ସୁଭାଷ ମୁଣ୍ଡଳୀ ପୁରୁଣା ନେତା ତାଙ୍କୁ ବିନା କାରଣରେ ବହିଷ୍କାର କଲେ, ତାଙ୍କୁ ଟିକେ ଖରାପ ଲାଗିଲା, ସେମିତି ରହିଲେ, ପୁତୁର ସୁଖରେ ରହିଲେ। ଏବେ ଗଲା ବେଳକୁ 4-8 ଦିନ ତଳେ ଏଇଠି ଆମେ ବସିଥିଲୁ, ସେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସରପଞ୍ଚ, ଚେୟାରମ୍ୟାନ, ପଞ୍ଚାୟତ ସମିତିସଭ୍ୟ ଶହ ଶହ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ। ଆଜି ସେଠି ସଭା ହେଇଥିଲା, ମୁଁ ଯାଉଛି, ଆପଣ ବିଶ୍ୱାସ କରିବେ, ମୋର ତ ଗୋଡ଼ ଖରାପ, ଆପଣ ଜାଣିଛନ୍ତି, 3000ରୁ ଅଧିକ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ତାଙ୍କୁ ଟୋପି ଦେବା ଏବଂ ତାକୁ ଏଠି ଉଦ୍ବେଳନ। ତ ଯୋଉଠି ଦେଖିଲେ ଏ କଥା ସତ୍ୟ ଯେମିତି ହାୱା ବହିଛି, କାହିଁ ହାୱା ବହିଛି ଆପଣମାନେ ସବୁ ଜାଣନ୍ତୁ। ନରେନ୍ଦ୍ର ମୋଦି ଭାରତ ବର୍ଷର ସମ୍ବିଧାନ ଅନୁସାରେ ଆମେରିକାର ରାଷ୍ଟ୍ରପତି ହେଉଛନ୍ତି ପ୍ରମୁଖ ବ୍ୟକ୍ତି। ଆମେରିକା ମହାଦେଶର ଯେତେ ରାଷ୍ଟ୍ର ଅଛି, ଯେତେ ଦେଶ ଅଛି, ସେ ସମସ୍ତେ ମିଶିକି ଯୁକ୍ତରାଷ୍ଟ୍ର ଆମେରିକା କରିଛନ୍ତି। ସେଠି ରାଷ୍ଟ୍ରପତିଙ୍କର ଧର୍ମ ହେଲା ଆମେରିକାର ସବୁ ଦେଶକୁ ସମାନ ଭାବରେ ବିକଶିତ କରିବାକୁ। ତାହେଲେ ଆମେରିକା ପୃଥିବୀ ଗୋଟେ ଶକ୍ତିଶାଳୀ ଦେଶ ହେଇଛି ନା ନାହିଁ? ତାକୁ ଦେଖିକିରି ଆମ ଓଡ଼ିଶାରେ ଯେତେବେଳେ ସ୍ୱାଧୀନତା ମିଳିଗଲା, ଆମ ସମ୍ବିଧାନ ସେ ଅନୁସାରେ ତିଆରି ହେଲା। ଆମର 30ଟା ରାଜ୍ୟକୁ ନେଇକିରି ହେଉଛି ୟୁନିୟନ ସରକାର କେନ୍ଦ୍ରରେ। ୟୁନିୟନ ସରକାର ଯିଏ ରହିବେ ସେ ରାଷ୍ଟ୍ରୀୟ ଭାବରେ ନେଇକରି ସମ ବିକାଶ କରିବେ, ସବୁ ରାଜ୍ୟକୁ ସମାନ ବିକଶିତ କରିବେ। କିନ୍ତୁ ଆମ ରାଜ୍ୟରେ ଆମର ଖଣି ଖାଦାନରେ, ବଡ଼ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଯେତିକି ପ୍ରାକୃତିକ ସମ୍ପଦ ରହିଛି ଭାରତ ବର୍ଷ କୌଣସି ରାଜ୍ୟରେ ନାହିଁ। ସବୁଠୁ ଧନୀ ଆମେ, କିନ୍ତୁ ଆମ ଲୋକ ସବୁଠୁ ଗରିବ। ସେଇ କଥାଟା କହିକିରି ବିଜୁବାବୁ ଲଢ଼େଇ କରୁଥିଲେ, ସେ ଚାଲିଗଲେ। ଏବେ ଅନେକ ଦିନ ପରେ ଜଣେ ପ୍ରଧାନମନ୍ତ୍ରୀ ଆସିଲେ ନରେନ୍ଦ୍ର ମୋଦି, ସେ ରାଷ୍ଟ୍ରୀୟ ଭାବନା ନେଇ କାମ କରୁଛନ୍ତି। ଓଡ଼ିଶାର ଖଣି ଖାଦାନ ଏ ସବୁ ପ୍ରାକୃତିକ ସମ୍ପଦ ଦେଖିକିରି ହଜାର ହଜାର କୋଟି ଟଙ୍କା ସେ ବିନିଯୋଗ କରିବାକୁ ପ୍ରସ୍ତାବ ଦେଇକରି ସାଇନ୍ସ ମଞ୍ଜୁର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଉ ପେଟ୍ରୋଲିୟମ କାରବାରରେ କ'ଣ ନ କରୁଛନ୍ତି। ଆଜି ଆମର ପାଇପ୍ ଯୋଗେ ସବୁ ଦିଆହେଉଛି। ଉଜ୍ଜଳା ଯୋଜନାରେ ଗାଁ ଗଣ୍ଡରେ ଆଜି ଚୁଲି ଫୁକୁନାହାନ୍ତି ସେ ଲୋକମାନେ, ତାକୁ ଗ୍ୟାସ ଚୁଲା ଦିଆହେଉଛି ଏବଂ ପାଇପ୍ ଯୋଗେ ମଧ୍ୟ ଗ୍ୟାସ ଜଲ୍ଦି ବାଜାର କିଣିବା ପାଇଁ ସେ ବ୍ୟବସ୍ଥା କରାହେଉଛି। ଅଦ୍ଭୁତ ରକମ। ତା ବାହାରେ ଗୋଟେ ଛୋଟିଆ କଥା ଶୁଣିଲେ, ଆମର ଯୋଉ ଡଙ୍କାରୀ ପାହାଡ଼ ଅଛି ନା ଏଠି ଯାଜପୁରରେ, ସେଠି ଗ୍ରାନାଇଟ୍ ଚିପ୍ସ ତିଆରି ହୁଏ। ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଭାବରେ ଓଡ଼ିଶା ସରକାରକୁ ମାଗିଲେ ମୋତେ 200 ଏକର ଜମି ଦିଅ, ମୁଁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଏଲ ଡିପୋ କରିବି। ଦେଶରେ ଯେତେବେଳେ ଯୁଦ୍ଧ ଲାଗିବ, ଯେତେବେଳେ ବିଗ୍ରହ ଲାଗିବ, ସବୁ ହେଇଯିବ। ତେଣୁ 4ଟା ଜାଗାରେ ଅଣ୍ଡରଗ୍ରାଉଣ୍ଡ ଅଏଲ ଡିପୋ କରିବା କଥା। ଏଠି ଯୋଉଟା କରିବେ ସେଠି କରାହେଇଥିଲେ 10,000 କୋଟି ଟଙ୍କା ବିନିଯୋଗ ହେଇଥାନ୍ତା, ଲୋକ ଚାକିରି ବାକିରି ପାଇଥାନ୍ତେ ଏବଂ ଯେତିକି ତେଲ ରହିଥାନ୍ତା, ଯଦି ଇମର୍ଜେନ୍ସି ପିରିୟଡରେ ଭାରତ ବର୍ଷରେ ପେଟ୍ରୋଲିୟମ ଦରକାର ହବ, ଇଏ କେବଳ ଯୋଗାଇଥାନ୍ତା ବୋଧେ 8-10 ଦିନ ପାଇଁ। ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରକଳ୍ପ। ନବୀନ ପଟ୍ଟନାୟକ ତାକୁ ଜାଗା ଦେଲେ, ନ ଦେଇକରି ସେ ଡଙ୍କାରୀ ପାହାଡ଼କୁ ଖୋଳିକିରି 15 ବର୍ଷରେ 15,000 କୋଟି ଟଙ୍କା ସେ ଖାଇସାରିଲେଣି। ରାଜ୍ୟ ପ୍ରଶାସନ ସେଠି ରହିଛି। ସେଠି ଗୋଟେ ହଉଛି କ'ଣ ରାମକୋ ସିମେଣ୍ଟ ଫ୍ୟାକ୍ଟ୍ରି ତାମିଲନାଡୁର। ଏଠି ତାର ଗୋଟେ ବ୍ରାଞ୍ଚ ତିଆରି ହେଉଛି, ତାକୁ ମୁଖ୍ୟମନ୍ତ୍ରୀଙ୍କ ଘରୋଇ ସଚିବଙ୍କ ଭାଇ କରୁଛନ୍ତି। ସେଠି 5ଟା ଗାଁ ଅଛି। ସେ 5ଟା ଗାଁ ଭିତରେ 4ଟା ଜାଗା ଯାଇଛି। ସେଠି ଯୋଉ ଗୋଚର, ଜଳାଶୟ, ଏଣ୍ଡାମେଣ୍ଟ ପ୍ରପର୍ଟି ସବୁ ଜବରଦଖଲ କରି ସିମେଣ୍ଟ ଫ୍ୟାକ୍ଟ୍ରି ସେ ଲୋକ ବଞ୍ଚିବେ ତ। ଏସବୁ କଥା ହେଲା ବେଳେ ଏ ରାଜ୍ୟରେ କ'ଣ ଚାଲିଛି? এইসব কথা দেখি দেখিকি ମୁଁ ଯେତେବେଳେ ଖୋଲାଖୋଲି ଭାବରେ କଥା କହିଲି, ମୋତେ ମନ୍ତ୍ରିମଣ୍ଡଳରୁ ଏବଂ ସରକାରରୁ ବିଦା କରିଦେଲେ, ଦଳରୁ ବିଦା କଲେ। ଦଳରୁ ବିଚ୍ଛିନ୍ନ ହେଲା ପରେ ମୋ ମନ ଭିତରେ ଗୋଟେ ଆସିଛି, ଇଏ ସରକାର କେମିତି ତୁରନ୍ତ ସମାଧି ନେଉ। ଯଦି ସମାଧି ନେବ କରିବ କିଏ? କେବଳ ଭାରତୀୟ ଜନତା ପାର୍ଟି ସମର୍ଥ ସେ କରିପାରିବ। ନରେନ୍ଦ୍ର ମୋଦି ସମବିକାଶ ଜରିଆରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି। ପୂର୍ବ ଭାରତରେ ଓଡ଼ିଶାକୁ ସର୍ବଶ୍ରେଷ୍ଠ ରାଜ୍ୟ କରିବାକୁ ସେ ସଂକଳ୍ପ ଘୋଷଣା କରୁଛନ୍ତି। ତା ବାହାରେ ପଟେ 47 ମସିହାରୁ ହିନ୍ଦୁସ୍ତାନ ପାକିସ୍ତାନ ହେଲା, ସେଇଦିନ ଠାରୁ ପାକିସ୍ତାନ ଆମର ଶତ୍ରୁ ରାଜ୍ୟ ହେଇକି ରହିଛି। ପ୍ରତି ମୁହୂର୍ତ୍ତରେ ପ୍ରତି ବର୍ଷ କିଛି ନା କିଛି ଘଟଣା ଘଟୁଛି। ଅଟଳ ବିହାରୀ ବାଜପେୟୀ କାର୍ଗିଲ ଯୁଦ୍ଧ ହେଲା। ଆମ ଦେଶର ଅବସ୍ଥା ଜାଣିଛନ୍ତି, ବିଭିନ୍ନତା ଭିତରେ ଏକତା। ରିକ୍ସା ପୁଲର, ଦିନ ମଜୁରିଆ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫେଟିଂ ସାହାଯ୍ୟ ପଠେଇ ଯୁଦ୍ଧ କର, ଆମ ଦେଶକୁ ରକ୍ଷା କର। 1200 କୋଟି ଟଙ୍କା ପାଇଥିଲେ ଅଟଳ ବିହାରୀ ବାଜପେୟୀ। କିନ୍ତୁ ଦୀର୍ଘତ ଚାଲିଥିଲା। ଏବେ କ'ଣ ହେଲା, ପାକିସ୍ତାନ ସରକାରର ପ୍ରରୋଚନାରେ ଉଗ୍ରବାଦୀ ମାନେ ସାଂଘାତିକ ବିସ୍ଫୋରଣ ଘଟେଇକି ଆମର 41 ଜଣ ଯବାନ ଯେ ସୀମାନ୍ତ ରହିଛନ୍ତି ମାରିଦେଲେ। ସିଂହ ନାଦ କଲେ ନରେନ୍ଦ୍ର ମୋଦି।
अन्य प्रधानमंत्री बड़ी 7टी प्रस्ताव आसो आलोचना हम जाति संसद किसी शुणिले कहले किसी ना तुम्हें पापिष्ट मोर शत्रु देश मोर 41 जन शहीद कर मोर जवान मान को मुझे बदल नेबी वायुसेना को आदेश देले मात्र कई घंटा भितर 200 पाकिस्तानी उग्रवादी मरिक धराशायी हेले बंकर सब भांगी दिगला बर्तमान पाकिस्तान थर रोचे डरुचे आगुरी आमको डराऊला से डरुचे ये नरेंद्र मोदी की केवल आकु मारी हिमाचल भारत वर्ष नुह आंतर्जातिक क्षेत्र में प्रशंसा गदा पड़ा तो यही दुईटा कारण बुझा हम एपर्यंत जिते प्रधानमंत्री होती जवाहरलाल नेहरू पर सर्वश्रेष्ठ प्रधानमंत्री होती नरेंद्र मोदी ये देश को रक्षा करवा देशर अखंडता रक्षा करवा देश 30 जाक राज्य सम विकास जरिए देश को शक्तिशाली करवा यही जो कम से लगी सब छाड़ी आम समर्थन करार अच्छे आज देशवासी चाहते नरेंद्र मोदी पुणी थे प्रधानमंत्री हूँ आउ 5 वर्ष ये देश को आगे दिखाई जो ये आवश्यकता देश दरकार जाति दरकार से किसी विचार नक जो मैंने लोकसभा को प्रार्थी होते पठातु नरेंद्र मोदी हाथ बुझा प्राण करते द्वितीय बार से प्रधानमंत्री होते आउ तृतीय कथा आम राज्य कथा राज्य में गोटे नुआ सरकार आस दुर्नीति भ्रष्टाचार कुसंस्कार परिपूर्ण ये सरकार जाऊ नुआ सरकार हो भारतीय जनता पार्टी नेतृत्व में एक गुणात्मक परिवर्तन आने जो प्रयास है जो हावा सृष्टि से हावा जहाँ उत्तर भारत आसे आज दुर्नीति भ्रष्टाचार पहाड़ भली जो सरकार रही राज्य में से पहाड़ को धसईदेव भागीज हूँ प्रतिदिन देखुची जिते बड़ बड़ नेता विजु जनता दल थे आउ कई ना से चांदबाड़ी कहली 10,000 लोक विजु जनता दल छाड़ी भारतीय जनता दल योगदान मुझे मनमोहन सामल से प्रार्थी होती देखी अर्जुन सेठी 1971 मसीह विजु पट्टनायक आंचलिक दल कले से ही दिन ठार आज पर्यटन 47 वर्ष धरी अर्जुन सेठी विधायक होती मंत्री होती केन्द्र मंत्री होती सांसद होती से छाड़ी सी आसी योगदान तेणु मु चांदबाड़ीवासी कहली भाई तुमको अनुरोध कर दयाक विजु जनता दल एने कहनी समस्त कह नवीन जनता दल नवीन जनता दल कहले के भोट देखा कहते कि कथा ये कहते मो देह भल अच्छी किंतु जड़े सांसद बैजन पट्टनायक से मोर मु असुस्थ बोली प्रचार कर कम ना तुम देह जब भल अच्छी आम तो खुशी हम तुम जो ढड़ा हो दी गटे 3 जन सिक्यूरीटी अफिसर कहीं रोचे आगे धरी पड़े कौन कौन काकीनाड़ रिक्शा वाला आसती ये भुवनेश्वर रास्ता रिक्शा चलैले 3 मास पर ओडिया कहते ना नहीं विजु बाबू आम कहूँ ओडिया जातिर मौड़मणि 1 नंबर ओडिया पुओ हो 22 वर्ष 23 वर्ष बुला जो ओडिया पदे कहबनी ये पर्यंत इंग्रेजी अक्षर ओडिया लिखा से पढ़ुं पढ़ु पढ़ु भूली जाऊँ बारीपदा गले से बारीपदा पड़े बाड़ीपड़ा चंडीखोल गले से चंडीखोल परिवर्तन कले चंडीखोल अच्छा ये आम मुख्यमंत्री भाव प्रकाश माध्यम को भाषा कहुए 4 कोटी 20 लाख लोक जब ओडिया कहते मनर कथा प्रकाश करते मुख्यमंत्री जब ओडिया कथा बुझीपार मन कैसे कौन कर तामिल वाला शासन करेंगे नारी दर्शन ओ सब कलानी ये सब कथा को मोर भाई मैंने जो मैंने बालीपुदारू आस बड़ लोक नुह ये कथा को मन रख महाबात्या होता 11,000 लोक मरी 29,000 घर समुद्र भरी जाता 50,000 गोरु गाई मरते एरसमा ब्लॉक उपर 3 फुट पड़ा मो विधायक नी मु कौन करी अखिया अपिया झाड़ नाड़ ये सब करनी तो अवस्था क्षेत्र में 2009 मसीह सीमा निर्धारण है विजु मत कहते तू पारादीप रही पारादीप गली छाड़ी गली एरसमा सहित बालीपुदा मिशीगला बालीपुदा एरसमा तुम तो बालीपुदा भाई न मु तो कौन एरसमा बालीपुदा हूँ जाड़ा भौणी खाद्याभास कर्मभास ईश्वर विश्वास सामाजिक चलनी ये सब हूँ बालीपुदा एरसर एका दैव जगह से 2 जाक ब्लॉक मिसिक निर्वाचन एरसमा बालीपुदा
এবং ভারতীয় জনতা পার্টি মতে পুଣି ଥରେ ସେଠି ପ୍ରାର୍ଥୀ କରିଛନ୍ତି। ଦାୟିତ୍ୱ ଆପଣମାନଙ୍କର, ଦାୟିତ୍ୱ ଆପଣମାନଙ୍କର। 35 ବର୍ଷ ବିଧାୟକ ହେଇଛି, 6 ଥର ମନ୍ତ୍ରୀ ହେଇଛି, 16ଟା ବିଭାଗର ମନ୍ତ୍ରୀ ହେଇଛି। ଆଜିବିକା ଜୀବନରେ ହାର ନାହିଁ କହିବ କୋଉଠି ମୁଁ ଦୁର୍ନୀତି କରୁଛି, ସମ୍ପତ୍ତି କରୁଛି, କୋଠାବାଡ଼ି କରୁଛି। ସେଇ ମାନସିକତା ନେଇକି ମୁଁ କାର୍ଯ୍ୟ କରିବି। ଆଜି ସଞ୍ଜୟ ବାବୁଙ୍କୁ ଧନ୍ୟବାଦ ଦଉଛି। ବାଲିକୁଦାର ଯୋଉ ଭାଇ ଭଉଣୀ ମାନେ ଆସିଛନ୍ତି ତାଙ୍କ ପାଖରେ ମୁଣ୍ଡ ପାଖରେ ନମସ୍କାର କରୁଛି, ତାଙ୍କୁ ସ୍ୱାଗତ କରୁଛି। ମତେ ଶକ୍ତି ଯୋଗାଇ ଦିଅନ୍ତୁ, ନିଜ ମାଟିର କେମିତି ବିକାଶ କରିବ ସେଇ ସଫଳତାକୁ କାମ କରିବା। ଏତିକି କହି ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଆଶା କରୁଛି ଯେ ନରେନ୍ଦ୍ର ମୋଦୀକୁ ପୁଣି ଥରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ କରିବା ପାଇଁ ଯାହା କରଣୀୟ ଆମେ କରିବା ଏବଂ ଓଡ଼ିଶାରେ ସରକାର ବଦଳେଇକରି ନୂଆ ସରକାର ଆଣିବା। ଦୁର୍ନୀତି ଭ୍ରଷ୍ଟାଚାର ସମାଧି ନେବ, ଏକ ନୂଆ ସୂର୍ଯ୍ୟୋଦୟ ହବ ଏବଂ ନରେନ୍ଦ୍ର ମୋଦୀଙ୍କ ଭାଷାରେ ପୂର୍ବ ଭାରତରେ ଓଡ଼ିଶା ହେବ ସବୁଠୁ ସମୃଦ୍ଧିଶାଳୀ ଦେଶ ଏ ରାଜ୍ୟ ଏବଂ ତାদের ସାରା ଭାରତ ବର୍ଷ ଉପକୃତ ହବ। ଧନ୍ୟବାଦ ଜଣାଉଛି। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ହାତ ଯୋଡ଼ିକି ନିବେଦନ କରୁଛି, ମନ ଭିତରେ କୌଣସି କିନ୍ତୁ ଭାବ ରହିବେନି। ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରକୃତି। ସେ ପ୍ରକୃତିରେ ଯେ ନିଜକୁ ନିବୃତ୍ତ ରଖିବ ସେ ହେବ ଲୋକ ପ୍ରତିନିଧି। 40 ବର୍ଷ ହେଲା ଏ କଥାକୁ ମାନିକରି ଆସିଛି। ମୁଁ ଅନୁରୋଧ କରୁଛି ଆପଣମାନେ ସେଇ କଥାକୁ ମନେ କରିବେ। ଆଗେ ମାଟି ପରେ ପାର୍ଟି, ଆଗେ ବାଲିଗୁଡ଼ା ମାଟିର ବିକାଶ ଘଟାଇବା, ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବା, ଏ ରାଜ୍ୟରୁ ଯୋଉ ଟଙ୍କା କୋଟି କୋଟି ଟଙ୍କା ଖାଇଛନ୍ତି ତାକୁ ଦଣ୍ଡ ଦିଆଇବା, ଯାହା କରୁଛନ୍ତି ତାହା କରିବା। ଆପଣମାନେ ଯଦି ଶକ୍ତି ଦିଅନ୍ତୁ, ସାହାଯ୍ୟ ଦିଅନ୍ତୁ, ସମର୍ଥନ ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପାଖରେ ମୁଁ ମୋର ପବିତ୍ର ରାଜନୈତିକ ଜୀବନକୁ ପ୍ରତିଷ୍ଠା କରିବା ପାଇଁ ସୁଯୋଗ ପାଏ, ତା ପଛରେ କେବଳ ଆପଣମାନେ ହିଁ କରିପାରିବେ। ଏତିକି ନିବେଦନ କରି ବହୁତ ସ୍ୱାଗତ କରି ରଖୁଛି। ଧନ୍ୟବାଦ, ନମସ୍କାର।